ଓଡ଼ିଶା ଆଗକୁ ଅଛି, ଓଡ଼ିଶାର ଯୁବ ସମାଜ ଆଗକୁ ଯାଉଛି। ସେଇ ଦୃଷ୍ଟି ନେଇ ଆମେ ଆଗାମୀ ଭବିଷ୍ୟତ ଓଡ଼ିଶା ପାଇଁ ଉଜ୍ଜଳମୟ ଅଛି। ନିଶ୍ଚିତ ଭାବରେ ଆମେ ଏବେ ସାମରିକ କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇଛୁ। ନେଭାଲ କ୍ଷେତ୍ରରେ ଯେଉଁ ଅଛି, ତିନି ବାହିନୀର ଯେଉଁ ଦକ୍ଷତା ଅଛି, ସେଥିରୁ ବାୟୁ ଏବଂ ଏଥିରେ ନେଭାଲ ରହିଥିଲା। ଏବଂ ନେଭାଲର ଆମେ ଯେଉଁ ପୋତ ଦେଖୁଛୁ, ପୋତର କିଛିଟା ଝଲକ ଆମେ ଦେଖିଲୁ, ତା ସଙ୍ଗେ ସଙ୍ଗେ ଆମେ ଏୟାର କ୍ରାଫ୍ଟର ବି କିଛିଟା ଝଲକ ଦେଖିଲୁ। ସବୁ ଦେଖିଲା ପରେ ଆମେ ଗର୍ବ ଅନୁଭବ ହେଉଛି ଯେ ଆମେ ଭାରତୀୟ, ଏ ଭାରତ ଆଗକୁ ବଢ଼ୁଛି, ଆହୁରି ଆଗକୁ ବଢ଼ିବ। ଆଜି ତ ସାରା ଭାରତବର୍ଷ ଦେଖିଥିବ, କିନ୍ତୁ ସବୁଠାରୁ ବଡ଼ ସୌଭାଗ୍ୟ ହୋଇଛି ଓଡ଼ିଶା ପ୍ରଦେଶକୁ ଜନସାଧାରଣଙ୍କ ମାନଙ୍କ ପାଇଁ। ଓଡ଼ିଶାର ଜନସାଧାରଣମାନେ ଆଜି ନିଜ ଆଖି ଦେହରେ ଦେଖିଛନ୍ତି, ଏ ସୌଭାଗ୍ୟ ସବୁ ସମୟରେ ଆସିବ ନାହିଁ। ଏବଂ ଏ ସୌଭାଗ୍ୟ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିରୁ ଓଡ଼ିଶାକୁ ଯେଉଁ ପ୍ରାଧାନ୍ୟ ଦିଆଯାଇଛି, ପୂର୍ବ ଭାରତର ହୃଦୟ ଭିତରେ ଓଡ଼ିଶା ଯେଉଁ ଅଛି ଏବଂ ତାର ପ୍ରାଧାନ୍ୟତା ଆମେ ବିଗତ ଦିନରେ ବି ଦେଖୁଛୁ, ଆଜି ବି ଆମେ ନିଜ ଆଖିରେ ଦେଖିଲୁ। ଏୟାରକ୍ରାଫ୍ଟର ଯେଉଁ ଶକ୍ତି ଅଛି, ବାୟୁସେନାର ଯେଉଁ ଶକ୍ତି ଅଛି ଏବଂ ନେଭାଲର ଯେଉଁ ଶକ୍ତି ଅଛି, ସେ ଶକ୍ତି ଦେଖିଲା ଭିତରେ ଆମେ ଗର୍ବ ଅନୁଭବ ହେଉଛି। ଏ ଏ ବିଷୟକୁ ନେଇ ଆମର ଯୁବ ସମାଜ ଆଗକୁ ଆସିବା କଥା। ଯେଉଁ ଓଡ଼ିଆ ବୀରତ୍ୱ ଅଛି, ଓଡ଼ିଆର ଗାରିମା ଅଛି, ସେ ଗାରିମାକୁ ଆମେ ପାଥେୟ କରି ଆଜି ଯେଉଁ ଶୋ ଦେଖିଛୁ, ଆମର ବି ଯୁବଶକ୍ତି ଆଗାମୀ ଦିନରେ ଦେଶ ପାଇଁ, ଏ ସମାଜ ପାଇଁ ନିଶ୍ଚିତ ଭାବରେ ଆଗେଇ ଆସି କାମ କରିବା କଥା। ଯଦି କାମ କଲେ ଆମେ ଆଗକୁ ଆଗକୁ ବଢ଼ିବ, ଏ ସୌଭାଗ୍ୟ ଆଜି ହିଁ ଆମକୁ ଦେଖିବାକୁ ମିଳିଛି। ପ୍ରତ୍ୟେକ ଜିନିଷର ଅଭିଜ୍ଞତା ଅଛି, ପ୍ରତ୍ୟେକ ଜିନିଷରେ ଆମେ ଦେଖୁଥିଲୁ ଯେ ଜଣେ ସୈନିକ ଟିକେ ଏପଟ ସେପଟ ଥିବାର ସତ୍ତ୍ୱେ ବି ସୈନିକମାନଙ୍କ ସାହସରେ ଆମେ ଅନୁଧ୍ୟାନ କଲୁ ଯେ ଆମେ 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 ସେଇଠି ଡଙ୍ଗାରେ ନ ରହିକି ଭାବିକି ଆମେ ପାଣି ଭିତରେ ସମୁଦ୍ର ମଝିରେ ରହିକିରି ବି ଆମେ ବଞ୍ଚି ଆମେ ଶତ୍ରୁ ସମ୍ମୁଖୀନ ହୋଇପାରିବୁ। ଏ ପ୍ରକାର ପାରଦର୍ଶିତା ବି ଆଜି ଆଜି ଆଖିରେ ଦେଖିବାକୁ ମିଳିଲା। ଗୋଟେ ଡିଜାଷ୍ଟର ହୁଏ ଯେଉଁ ପ୍ରକାର ଦୃଶ୍ୟ, ଆଜି ସେ ପ୍ରକାର ବି ଦୃଶ୍ୟ ଦେଖାରେ। ସେଇ ଦୃଷ୍ଟିରୁ ଆମେ ଜାଣୁଛୁ ଯେ ଏଠିକାର ଯୁବକମାନେ ପ୍ରେରଣା ପାଇବା ସଙ୍ଗେ ସଙ୍ଗେ ଆମର ଯେଉଁ ତଟରକ୍ଷୀ ଅଛନ୍ତି, ଆମର ଯେଉଁ ନେଭାଲ ଅଛନ୍ତି ଏବଂ ଆମର ଏୟାରଫୋର୍ସ ଅଛନ୍ତି, ଆମେ ବହୁତ ଉନ୍ନତମାନର ଅଛୁ। ଭାରତ ବିକଶିତ ହେଉଛି, ଆହୁରି ଆମେ ଆଗକୁ ଯିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।